ହାଇ ଫ୍ରେଣ୍ଡ, ଆଜି ଧୂପକାଠି ଯେଉଁ ଡାୟର ମେସିନ୍ରେ ଶୁଖେଇବି ସକାଳୁ ସକାଳୁ ଆଜି, କାହିଁକିନା ବର୍ଷା ହେଉଛି। ବର୍ଷା ପାଇଁ ଧୂପକାଠି ଭଲ ଭାବରେ ଶୁଖିପାରୁନି, ତ ସେଥିପାଇଁ ଡାୟର ମେସିନ୍ରେ ଶୁଖେଇବାକୁ ପଡ଼ିବ। ବର୍ଷା ପାଗ ଦେଖ, ବର୍ଷା ଯୋଗୁଁ ଅଗରବତୀ ଫିମ୍ପି ମାରିଯାଉଛି। ତ ଏମିତି ବାହାରେ ଶୁଖେଇଲେ ଅଗରବତୀ ଫିମ୍ପି ମାରିଯାଉଛି ପଛପଟ କାଠିର। ଆମେ ଯେଉଁ କଲର୍ କରୁଛୁ କାଠି ପଛପଟେ ଦେଖନ୍ତୁ ପୁରା ଫିମ୍ପି ମାରିଯାଉଛି। ଏଇଭଳି ଫିମ୍ପି ମାରିଯାଉଛି, ମାନେ କଲର୍ଟା ଆଉ ଭଲ ଦେଖାଯାଉନି। ତ ସେଥିପାଇଁ ବହୁତ ବଡ଼ ଅସୁବିଧା, ମାନେ ଦେଖିବା ପାଇଁ ଭଲ ଲାଗିବନି। ତ ଏମିତି ଏଇ ପ୍ରୋବ୍ଲେମ୍ ବର୍ଷା ଦିନରେ ହେବ। ଦେଖନ୍ତୁ ଇଏ ହେଇଛି, ଫିମ୍ପି ମାରିଯାଉଛି। ତ ସେଥିପାଇଁ ହିଟର୍ ଟାୟାର୍ ମେସିନ୍ କରିବାକୁ ପଡ଼ୁଛି। ହିଟର୍ରେ ଶୁଖେଇବାକୁ ପଡ଼ିବ ତାକୁ, ତ ନହେଲେ ଇଏ ଭଲ ଭାବରେ ଶୁଖିବନି। ଇଏ ଯେ ଶୁଖିଛି, ଏଇଭଳି ଶୁଖେଇଲେ ସେ ଅଟୋମେଟିକ୍ ଫିମ୍ପି ମାରିଯାଉଛି। ତ ସେଥିପାଇଁ ହିଟର୍ରେ ଶୁଖେଇବାକୁ ପଡ଼ିବ। ଏବେ ତାକୁ ମୁଁ ସାଇଜ୍ରେ ରଖୁଛି ପୁରା। ସାଇଡ଼୍ରେ ଯେମିତି ଏୟାର ପାସ୍ ନ କରିବ ସେଇଭଳି ରଖିବାକୁ ପଡ଼ିବ। ବାହାରର ଏୟାର ଯେମିତି ଯିବନି, ତ କେବଳ ସେଟିଂରେ ତାକୁ ରଖିବାକୁ ପଡ଼ିବ। ୟା ଉପରେ କିଛି ବସ୍ତା ଦେବାକୁ ପଡ଼ିବ। ବସ୍ତା ଦେବାକୁ ପଡ଼ିବ। ତାପରେ ବସ୍ତା ଦେଲେ କ'ଣ ହେବ କି, ଯେଉଁ ଅଗରବତୀ ଆମର ମାନେ ଶୁଖିଗଲା ପରେ ଅଲରେଡ଼ି ସେ ତଳକୁ ତଳକୁ ପୁରା ମାନେ କମି କମିଯିବ ଯେତିକି ଅଛି। ତ ସେଥିପାଇଁ ପ୍ରୋବ୍ଲେମ୍ ହେବନି ବୋଲି ବସ୍ତା ଦିଆହେଉଛି। ତ ୟାକୁ ଜାକିକି ରଖିବ ପୁରା ସାଇଡ଼୍ରେ, ସେଥିପାଇଁ ବସ୍ତା ଦିଆହେଉଛି, ମାନେ ଯେଉଁ ପବନରେ ଯେଉଁ ଟାଣି ନେବନି ବୋଲି ଦିଆହେଉଛି। ଆଉ ଏବେ ସରିଗଲା ବସ୍ତା ଦିଆ। ତାପରେ ଏବେ ମୁଁ ଯେଉଁ ଫ୍ୟାନ୍କୁ ତା ଉପରେ ରଖିବି। ଯଦି ହିଟର୍ ଡାୟର ମେସିନ୍ କରିବେ ତ ଫ୍ୟାନ୍ ରହିବ ତଳକୁ, ଯଦି ହିଟର୍ ନ ଦେବେ ତାହେଲେ ଫ୍ୟାନ୍ ରହିବ ଉପରକୁ। ଏଇ ଯେଉଁ ପଖାଟା ଉପରକୁ ରହିବ, ଇଏ ଭିତରକୁ ରହିବ। ଯେହେତୁ ମୁଁ ହିଟର୍ ଡାୟର କରିଛି, ହିଟର୍ ଦେଇଛି, ତ ସେଥିପାଇଁ ମୁଁ ତଳକୁ ଦେଇଛି। କାହିଁକିନା ଯଦି ହିଟର୍ ଦେଲେ ମାନେ ଗରମ ଗ୍ୟାସ୍ଟା ତା'ର ବାହାରକୁ ଛାଡ଼ିବ, ତ ଧୂପକାଠି ବାହାରେ ହିଁ ଆସିବ ପବନ। ପବନ ଆସିବା ଦ୍ୱାରା ଶୀଘ୍ର ଟିକେ ଶୁଖିବାରେ ଶୀଘ୍ର ଜଲ୍ଦି ଶୁଖିଯିବ। ଦେଖନ୍ତୁ ଏବେ ମୋର ଷ୍ଟାର୍ଟ ହେଇଗଲା। ୟାକୁ ତାର ଯେଉଁ ସାଇଡ଼୍ରେ ଅଛି ଆଙ୍ଗେଲର ତା ଗ୍ୟାପ୍ ଟିକେ ଯେଉଁଠି ରହୁଛି, ତ ସେ ଗ୍ୟାପ୍ରେ ବାହାର ମାନେ ପବନ ନ ଆସିବା ପାଇଁ ତାକୁ ଆମେ ଭଲ ଭାବରେ ମାନେ ଜାମ୍ ଦେଇଦେବା, ଯେମିତିକି ସେଇପଟେ ପବନ ନ ଆସିବ, ଯେଉଁଠି ଟିକେ ଟିକେ ଗ୍ୟାପ୍ ରହୁଛି ସେଇଠି ଆମେ ଦେଇଦେବା ଚାରିପଟ ସାଇଡ଼୍ରେ। ଏହାଦ୍ୱାରା ପବନଟା ବେଶୀ ବାହାରକୁ ଆସିବନି, ଯେଉଁଟାକି ଧୂପକାଠିରେ ପବନ ଆସିବା ଦରକାର, ନହେଲେ ଭଲ ଭାବରେ ଶୁଖିବନି। ଏଇଭଳି ଆପଣ ଦେଇଦେବେ ଗ୍ୟାପ୍। ଚାରିପଟେ ଏଇଭଳି ଦେଇଦେବେ। ଫ୍ୟାନ୍ ଏବେ ବୁଲୁଛି। କାରଣ ବର୍ଷା ଦିନ ପାଇଁ ହିଁ ନିହାତି ଦରକାର ଡ୍ରାୟର୍ ମେସିନ୍, ନହେଲେ କିଛି ହେବନି। ତ ଏବେ ଷ୍ଟାର୍ଟ ହେଇଗଲା ମୋର। ଦେଖନ୍ତୁ, ଏବେ ମୋର ଫ୍ୟାନ୍ ବି ଚାଲୁଛି। ତ ସାଇଡ଼୍ରେ, ଚାରିପଟ ସାଇଡ଼୍ରେ ବି ସବୁ ପୁରା ପ୍ୟାକିଂ ପୁରା ଟାଇଟ୍ରେ ରହିଛି। ତ ଶୁଖିଲା ପରେ କିଛି ବି କାଠି ବାହାରିବ। ତେଣୁ ମୋର ଏବେ ଏଇପଟେ ଯେଉଁ ଶୁଖୁଛି, ତ ଏଥିରେ ଆଉ ଜାଗା ଧରିଲାନି ବୋଲି ଏପଟେ ଶୁଖାଉଛି। ତ ଏଇଭଳି ମୋର ଶୁଖା ହେଉଛି। ତ ଆଜି